ସୋସିଆଲ ମିଡିଆରୁ ରାତାରାତି ବଲିଉଡର ରଙ୍ଗୀନ ଦୁନିଆରେ ପାଦ ଥାପିଥିବା ପ୍ଲାଟଫର୍ମ ସିଙ୍ଗର ରାନୁ ମଣ୍ଡଳ ଏକଦା ବଲିଉଡର ଜଣେ ସୁପରଷ୍ଟାରଙ୍କ ଘରେ କାମ କରୁଥିଲେ। ରାନୁ ତାଙ୍କ ଘର ଝାଡୁ ପୋଛା ସହ ବାରି ବଗିଚା ଓଳାଉଥିଲେ। ଯଦି ସେହି ବଲିଉଡ ଅଭିନେତା ଜଣକ ରାନୁଙ୍କ ଭିତରେ ଥିବା କଳାକାରଟିକୁ ସେହିଦିନ ଚିହ୍ନିଥାନ୍ତେ, ତେବେ ଆଜି ଇତିହାସ ଏକ ଭିନ୍ନ ପ୍ରକାରରେ ଲେଖା ହୋଇଥାନ୍ତା। ତେବେ ଆସନ୍ତୁ ଜାଣିବା କିଏ ଥିଲେ ସେହି ବଲିଉଡ ସୁପରଷ୍ଟାର। ଏହାକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଆପଣ ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବଲିଉଡ କାହାର ଜାଗିର ନୁହେଁ। ଏଠି କେତେ କଳାକାର ଆସିଛନ୍ତି ଓ ଯାଇଛନ୍ତି। କିଏ ଷ୍ଟାରଡମ୍ରେ ରାଜ କରିଛି ତ କିଏ ସବୁକିଛି ହରାଇ ହଜିଯାଇଛି। ଏମିତି ଜଣେ କଳାକାର ହେଉଛନ୍ତି ଫିରୋଜ ଖାନ। ଏକଦା ବଲିଉଡ ସୁପରଷ୍ଟାର ଥିବା ଏହି କଳାକାରଙ୍କୁ ହୁଏତ ଆଜିର ପିଢ଼ିର ଦର୍ଶକେ ଚିହ୍ନି ନ ପାରନ୍ତି। ହେଲେ ଦିନ ଥିଲା, ଶାହରୁଖ ଓ ସଲମାନଙ୍କ ଭଳି ଇଣ୍ଡଷ୍ଟ୍ରିରେ ତାଙ୍କର ବି ଦବଦବା ଥିଲା। ରାନୁ ଫିରୋଜ ଖାଁଙ୍କ ଘରେ ରୋଷେଇ କରିବାଠାରୁ ଆରମ୍ଭ କରି ତାଙ୍କ ପୁଅ ଫରଦିନ ଖାନ ଓ ଭାଇ ସଞ୍ଜୟ ଖାନଙ୍କର ଧ୍ୟାନ ବି ରଖୁଥିଲେ। ହେଲେ ସେତେବେଳେ କେହି କେବେ ଭାବି ବି ନଥିଲେ ସେ ବି ଦିନେ ବଲିଉଡରେ ଡେବ୍ୟୁ କରିବେ। ହୁଏତ ସେ ବୟସରେ ଅନ୍ୟ ଏକ ପାହାଚରେ ପାଦ ଥାପି ସାରିଛନ୍ତି, ତଥାପି ବଲିଉଡ ତାଙ୍କ ସ୍ୱାଗତରେ ସାମାନ୍ୟ ଊଣା ବି କରିନି। ରାନୁ ତାଙ୍କର ନୂଆ ଜୀବନର ଆରମ୍ଭ କରିସାରିଲେଣି। ସେ ଜୀବନକୁ ଭରପୁର ଉପଭୋଗ କରିବାକୁ ଚାହାନ୍ତି। ଏଣୁ ନିଜକୁ ଯେଉଁ ମଞ୍ଚରେ ସେ ଖୋଜି ପାଇଛନ୍ତି, ସେଠାରେ ସ୍ଥାପନା କରିବା ଲାଗି ଉଦ୍ୟମରେ ସାମାନ୍ୟତମ ଅବହେଳା ବି କରିବେନି ବୋଲି କହିଛନ୍ତି ରାନୁ। ହୁଏତ ଲକ୍ଷ୍ୟସ୍ଥଳରେ ସେ ବିଳମ୍ବରେ ପହଞ୍ଚୁଛନ୍ତି, କିନ୍ତୁ ସେ ଉଦ୍ୟମକୁ ବ୍ୟର୍ଥ ଯିବାକୁ ଦେବେନି ବୋଲି କହିଛନ୍ତି।